ଆଜ୍ଞା ନମସ୍କାର। Welcome to our Universe with Positive YouTube channel. ତ ଆସନ୍ତୁ ଆଜି ଜାଣିବା କି ସଫଳ ବ୍ୟକ୍ତିମାନଙ୍କର 10ଟି ଅମୂଲ୍ୟ ଅଭ୍ୟାସ ଗୁଡ଼ିକ କ'ଣ କ'ଣ ଅଟେ। ସେଇ ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ, ଯିଏ ନିଜ ଉପରେ ବିଶ୍ୱାସ ରଖିଥାଏ ଏବଂ କିଛି ଶିଖିବାର ଇଚ୍ଛା ରଖିଥାଏ। ତେଣୁ ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ଏହି ଅଭ୍ୟାସକୁ ଆପଣାନ୍ତୁ। ହଁ, ସେଇ ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ, ଯିଏ ନିଜ ଉପରେ ବିଶ୍ୱାସ ରଖିଥାଏ ଏବଂ କିଛି ଶିଖିବାର ଇଚ୍ଛା ରଖିଥାଏ। ତେଣୁ ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ଏହି ଅଭ୍ୟାସକୁ ଆପଣାନ୍ତୁ। ଜାଣିଛନ୍ତି, ସବୁ ସଫଳ ଲୋକ ସକାଳୁ ସକାଳୁ ଶାନ୍ତ ବାତାବରଣରେ କାମ କରି ନିଜକୁ ଅଧିକରୁ ଅଧିକ ସଫଳ ବନାଇଥାଏ। ତେଣୁ ପ୍ରତ୍ୟେକ ଦିନ ଶୀଘ୍ର ସକାଳୁ ଉଠିବାକୁ ଚେଷ୍ଟା କର। ହଁ, ଜାଣିଛନ୍ତି, ସବୁ ସଫଳ ଲୋକ ସକାଳୁ ସକାଳୁ ଶାନ୍ତ ବାତାବରଣରେ କାମ କରି ନିଜକୁ ଅଧିକରୁ ଅଧିକ ସଫଳ ବନାଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କର। ଜଣେ ସଫଳ ବ୍ୟକ୍ତି ସକାଳୁ ଓ ସନ୍ଧ୍ୟାରେ ମେଡିଟେସନ୍ ବା ଧ୍ୟାନ କରିବାକୁ ଭଲ ପାଇଥାନ୍ତି, କାରଣ ସେ ଜାଣିଥାନ୍ତି କି ଏ ଧ୍ୟାନ ହେଉଛି କେବଳ ଏକମାତ୍ର ଜିନିଷ, ଯାହା ଆପଣଙ୍କ ମନକୁ ଶାନ୍ତ ଓ ସ୍ଥିର କରିପାରିବ ଏବଂ ଲକ୍ଷ୍ୟ ଉପରେ ଧ୍ୟାନକୁ କେନ୍ଦ୍ରିତ କରିପାରିବ। ହଁ, ଜଣେ ସଫଳ ବ୍ୟକ୍ତି ସକାଳ ଓ ସନ୍ଧ୍ୟାରେ ମେଡିଟେସନ୍ ବା ଧ୍ୟାନ କରିବାକୁ ଭଲ ପାଇଥାନ୍ତି, କାରଣ ସେ ଜାଣିଥାନ୍ତି କି ଏ ଧ୍ୟାନ ହେଉଛି କେବଳ ଏକମାତ୍ର ଜିନିଷ, ଯାହା ଆପଣଙ୍କ ମନକୁ ଶାନ୍ତ ଓ ସ୍ଥିର କରିପାରିବ ଏବଂ ଲକ୍ଷ୍ୟ ଉପରେ ଧ୍ୟାନକୁ କେନ୍ଦ୍ରିତ କରିପାରିବ। ସବୁ ସଫଳ ବ୍ୟକ୍ତି ଆହୁରି ମଧ୍ୟ ଜାଣିଥାଏ କି ତାର ଜିତିବା ଓ ହାରିବା ଚିନ୍ତାଧାରା ଉପରେ ନିର୍ଭର କରେ। ତେଣୁ ଜୀବନରେ ସଫଳ ହେବାକୁ ହେଲେ ସବୁ କାମ ବା ପରିସ୍ଥିତିରେ ନିଜ ବିଚାରକୁ ଉଚ୍ଚ ଓ ସକାରାତ୍ମକ ରଖନ୍ତୁ। ହଁ, ସବୁ ସଫଳ ବ୍ୟକ୍ତି ଆହୁରି ମଧ୍ୟ ଜାଣିଥାଏ କି ତାର ଜିତିବା ଓ ହାରିବା ଚିନ୍ତାଧାରା ଉପରେ ନିର୍ଭର କରେ। ତେଣୁ ଜୀବନରେ ସଫଳ ହେବାକୁ ହେଲେ ସବୁ କାମ ବା ପରିସ୍ଥିତିରେ ନିଜ ବିଚାରକୁ ଉଚ୍ଚ ଓ ସକାରାତ୍ମକ ରଖ। ସଫଳ ହୋଇଥିବା ମଣିଷ ଅନ୍ୟର ସଫଳତାକୁ ଦେଖି ବା ଅନ୍ୟର କଥାରେ ନିଜର ଲକ୍ଷ୍ୟକୁ ବଦଳାଇ ନଥାନ୍ତି, ବରଂ ସେମାନେ ନିଜର ଲକ୍ଷ୍ୟକୁ ନିଜ ଇଚ୍ଛା ଅନୁସାରେ ବାଛିଥାନ୍ତି ଏବଂ ତା ପାଇଁ କଠିନ ପରିଶ୍ରମ ବି କରିଥାନ୍ତି। ହଁ, ସଫଳ ହୋଇଥିବା ମଣିଷ ଅନ୍ୟର ସଫଳତାକୁ ଦେଖି ବା ଅନ୍ୟର କଥାରେ କେବେ ନିଜର ଲକ୍ଷ୍ୟକୁ ବଦଳାଇ ନଥାନ୍ତି, ବରଂ ସେମାନେ ନିଜର ଲକ୍ଷ୍ୟ ନିଜ ଇଚ୍ଛା ଅନୁସାରେ ବାଛିଥାନ୍ତି ଏବଂ ତା ପାଇଁ କଠିନ ପରିଶ୍ରମ ବି କରିଥାନ୍ତି। ସଫଳ ବ୍ୟକ୍ତିମାନେ ଜୀବନରେ ଆସୁଥିବା ଛୋଟ ଛୋଟ ସମସ୍ୟାରେ ବିଚଳିତ ନ ହୋଇ କେବେ ନିଜ ଲକ୍ଷ୍ୟ ପଥରୁ ଓହରି ଯାଆନ୍ତି ନାହିଁ, ବରଂ ସେହି ଅସୁବିଧାରୁ ଶିକ୍ଷା ନେଇ ଆଗକୁ ବଢ଼ିଥାନ୍ତି। ହଁ, ସଫଳ ବ୍ୟକ୍ତିମାନେ ଜୀବନରେ ଆସୁଥିବା ଛୋଟ ଛୋଟ ସମସ୍ୟାରେ ବିଚଳିତ ନ ହୋଇ କେବେ ନିଜର ଲକ୍ଷ୍ୟ ପଥରୁ ଓହରି ଯାଆନ୍ତି ନାହିଁ, ବରଂ ସେହି ଅସୁବିଧାରୁ ଶିକ୍ଷା ନେଇ ଆଗକୁ ବଢ଼ିଥାନ୍ତି। ସଫଳ ବ୍ୟକ୍ତି ଲଗାତାର ଶିଖିବା ଉପରେ ବିଶ୍ୱାସ କରିଥାନ୍ତି, କାରଣ ସେମାନେ ଜାଣିଥାନ୍ତି କି ଶିଖିବା ହେଉଛି ଏମିତି ଏକ ଜିନିଷ, ଯାହା ଆପଣଙ୍କୁ କେଉଁଠି ବି ପହଞ୍ଚାଇ ପାରେ ଏବଂ ନୂଆ ନୂଆ ଜିନିଷ ଶିଖି କଠିନରୁ କଠିନ ସମସ୍ୟାର ସମାଧାନ ବି କରିପାରେ। ହଁ, ସଫଳ ବ୍ୟକ୍ତି ଲଗାତାର ଶିଖିବା ଉପରେ ବିଶ୍ୱାସ କରିଥାନ୍ତି, କାରଣ ସେମାନେ ଜାଣିଥାନ୍ତି କି ଶିଖିବା ହେଉଛି ଏମିତି ଏକ ଜିନିଷ, ଯାହା ଆପଣଙ୍କୁ କେଉଁଠି ବି ପହଞ୍ଚାଇ ପାରେ ଏବଂ ନୂଆ ନୂଆ ଜିନିଷ ଶିଖି କଠିନରୁ କଠିନ ସମସ୍ୟାକୁ ବି ସମାଧାନ କରିପାରେ। ପ୍ରତ୍ୟେକ ସଫଳ ବ୍ୟକ୍ତି ନିଜର ସବୁ କାମକୁ ପୁରା ପ୍ଲାନିଂର ସହିତ କରିଥାନ୍ତି ଏବଂ ଯେତେବେଳେ ବି କିଛି କାର୍ଯ୍ୟ ଆରମ୍ଭ କରନ୍ତି, ତାର ଭଲ ଓ ଖରାପ ଉଭୟ ପାର୍ଶ୍ୱକୁ ବିଚାର କରି ଗୋଟିଏ ସୀମା ନିର୍ଦ୍ଧାରଣ କରିଥାନ୍ତି। ହଁ, ପ୍ରତ୍ୟେକ ସଫଳ ବ୍ୟକ୍ତି ନିଜର ସବୁ କାମକୁ ପୁରା ପ୍ଲାନିଂର ସହିତ କରିଥାନ୍ତି ଏବଂ ଯେତେବେଳେ କିଛି କାର୍ଯ୍ୟ ଆରମ୍ଭ କରନ୍ତି, ତାର ଭଲ ଓ ଖରାପ ଉଭୟ ପାର୍ଶ୍ୱକୁ ବିଚାର କରି ଗୋଟିଏ ସୀମା ନିର୍ଦ୍ଧାରଣ କରିଥାନ୍ତି। ଗୋଟିଏ ସଫଳ ବ୍ୟକ୍ତି ବେକାର କଥା ଉପରେ କେବେ ଧ୍ୟାନ ଦିଅନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି କି ବେକାର ଜିନିଷ ତାଙ୍କ ଜୀବନର ଖୁସିକୁ ନଷ୍ଟ କରିଦେଇଥାଏ। ହଁ, ଗୋଟିଏ ସଫଳ ବ୍ୟକ୍ତି ବେକାର କଥା ଉପରେ ଧ୍ୟାନ ଦିଅନ୍ତି ନାହିଁ, କାରଣ ସେମାନେ ଜାଣିଥାନ୍ତି କି ବେକାର ଜିନିଷ ତାଙ୍କ ଜୀବନର ଖୁସିକୁ ନଷ୍ଟ କରିଦେଇଥାଏ। ସଫଳ ବ୍ୟକ୍ତି ସବୁବେଳେ ଗୋଟିଏ ସଚୋଟ ଜୀବନଯାପନ କରିବାକୁ ଭଲ ପାଇଥାଏ, କାରଣ ସେ ଜାଣିଥାଏ କି ଏହା ଆମ ଜୀବନକୁ ସୁଖ ଶାନ୍ତିରେ ଭରିଥାଏ। ତେଣୁ ସେଥିପାଇଁ ଆପଣ ନିଜ ଜୀବନରେ କେବେ ବେଇମାନି ଓ ଖରାପ ଜିନିଷକୁ ସହନ କରନ୍ତୁ ନାହିଁ, ବରଂ ସଚ୍ଚୋଟ ସହିତ ଜୀବନଯାପନ କରନ୍ତୁ। ହଁ, ସଫଳ ବ୍ୟକ୍ତି ସବୁବେଳେ ଗୋଟିଏ ସଚ୍ଚୋଟ ଜୀବନଯାପନ କରିବାକୁ ଭଲ ପାଇଥାଏ, କାରଣ ସେ ଜାଣିଥାଏ କି ଏହା ଆମ ଜୀବନକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ତେଣୁ ସେଥିପାଇଁ ଆପଣ ନିଜ ଜୀବନରେ କେବେ ବେଇମାନି ଓ ଖରାପ ଜିନିଷକୁ ସହନ କରନ୍ତୁ ନାହିଁ, ବରଂ ସଚ୍ଚୋଟ ସହିତ ତାକୁ ଜିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସଫଳ ବ୍ୟକ୍ତିମାନଙ୍କର 10ଟି ଅମୂଲ୍ୟ ଅଭ୍ୟାସ। ତ ଆଜିର ଏଇ ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel N C R.